ଉପନ୍ୟାସ ସଂଜ୍ଞା ଓ ସ୍ୱରୂପ। ଉପନ୍ୟାସ ବିପରୀତଗତ ଅର୍ଥ ହେଉଛି ଓପ୍ ଯୁକ୍ତ ନ୍ୟାସ। ସାଧାରଣତଃ ଓପ୍ର ଅର୍ଥ ହେଲା ସମୀପ ଓ ନ୍ୟାସର ଅର୍ଥ ହେଲା ବସ୍ତୁ ବା ସମୀପର ସ୍ଥାପନ, ଅର୍ଥାତ୍ ନିକଟରେ ଥିବା ବସ୍ତୁର ବର୍ଣ୍ଣନା। ଇଂରେଜ ଶବ୍ଦ ନୋଭେଲକୁ ଉପନ୍ୟାସ ପ୍ରତିଶବ୍ଦ ଭାବରେ ଗ୍ରହଣ କରିଥାଏ। ଏହି ନୋଭେଲ ଶବ୍ଦଟି ଏକ ଇଟାଲୀୟ ଶବ୍ଦ ନୋଭେଲାର ଇଂରେଜୀ ରୂପାନ୍ତର। ଉପନ୍ୟାସକୁ ଇଂରେଜୀରେ ନୋଭେଲ, ମରାଠୀରେ କାଦମ୍ବରୀ, ହିନ୍ଦୀରେ କାହାଣୀ କୁହାଯାଏ। ପ୍ରାଚ୍ୟ ମତରେ ଅମରକୋଷ ଗ୍ରନ୍ଥରେ ଲେଖାଯାଇଛି, ଉପନ୍ୟାସସ୍ତୁ ବାକ୍ ମୁଖମ୍। କଥାରେ ଆରମ୍ଭ ବା ବାକ୍ୟରେ ଆରମ୍ଭକୁ ଉପନ୍ୟାସ ବୋଲି କୁହାଯାଏ। ନାଟ୍ୟଶାସ୍ତ୍ର ପ୍ରେରଣତା ଭରତମୁନି କ'ଣ କହିଛନ୍ତି ଉପନ୍ୟାସକୁ ନେଇ? ଉପନ୍ୟାସମ୍ ପ୍ରସାଦନମ୍। ସାହିତ୍ୟ ଦର୍ପଣାକାର ବିଶ୍ୱନାଥ କବିରାଜ କ'ଣ କହିଛନ୍ତି ଉପନ୍ୟାସକୁ ନେଇ? ଉପର ପରିବୃତ୍ତମ ହସ୍ତ୍ୟମ ଉପନ୍ୟାସମ ସଂକୀର୍ତ୍ତ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୁ ସବୁ ନେଇ କ'ଣ କହିଛନ୍ତି? କଳ୍ପିତ ବୃତ୍ତାନ୍ତ ବା ଉପକଥାକୁ ନେଇ ଉପନ୍ୟାସ। ଏବେ ଆସନ୍ତୁ ଜାଣିବା ଆମେ ପାଶ୍ଚାତ୍ୟ ମତ। ଅକ୍ସଫୋର୍ଡ ଜୁନିୟର ଏନକ୍ଲୋପିଡ଼ିଆ କ'ଣ କହିଛନ୍ତି? Novel is a long prose story that is largely imaginary. ଅର୍ଥାତ୍ ଉପନ୍ୟାସର ଗଦ୍ୟର ଲିଖିତ ଏକ ଦୀର୍ଘ କାଳ୍ପନିକ ଗଳ୍ପ। H G well, a novel is a kind of lucky bag into which anything may be poured. ଅର୍ଥାତ୍ ଉପନ୍ୟାସ ଏପରି ଏକ ସୌଭାଗ୍ୟ ଥଳି, ଯାହା ଭିତରେ ଯେକୌଣସି ଦ୍ରବ୍ୟକୁ ରଖାଯାଇପାରିବ। ହଟଲନ୍ କ'ଣ କହୁଛନ୍ତି? A novel is a work of fiction containing a good story and well drawn character. ଅର୍ଥାତ୍ ଉପନ୍ୟାସ ଯଥାର୍ଥ ଏକ କାହାଣୀ ଓ ସୁନ୍ଦର ଚରିତ୍ର ଚିତ୍ରଣର ସମନ୍ୱୟ। ହେନରୀ ଜେମ୍ସ କ'ଣ କହିଛନ୍ତି ଉପନ୍ୟାସକୁ ନେଇ? A novel is in its broadest definition a personal, a direct impression of life. ଅର୍ଥାତ୍ ଉପନ୍ୟାସ ବ୍ୟକ୍ତିଗତ ଓ ପ୍ରତ୍ୟକ୍ଷ ଜୀବନର ନିଶ୍ଚିକ ପ୍ରତିଛବି। Claire Devey, the novel is a picture of real life and manner of the time is in which it is written. ଅର୍ଥାତ୍ ଉପନ୍ୟାସ ସମକାଳୀନ ବାସ୍ତବ ଜୀବନ ଓ ଚଳଚ୍ଚିତ୍ରର ଚିତ୍ରପଟ। ରାଲଫନ୍ ଫକ୍ସ କ'ଣ କହିଛନ୍ତି? The novel is not merely fictional prose, it is the prose of man life, the first art to attempt to take the whole man and give him expression. ଅର୍ଥାତ୍ ଉପନ୍ୟାସ ହିଁ ଜୀବନର ଗଦ୍ୟ ଭାଷ୍ୟ, ଯେଉଁଥିରେ ମାନବର ଜୀବନର ସାମାଜିକ ସଭାର କଳାତ୍ମକ ପରିପ୍ରକାଶ ଘଟିଥାଏ। N Elizabeth Munro, the novel may be defined as a prose from which recreated life in time of space of in the two element together. ଅର୍ଥାତ୍ ଉପନ୍ୟାସ ସ୍ଥାନ ବା କାଳ ବା ଉଭୟର ସମନ୍ୱୟ ଗଠିତ ଏକ ଗଦ୍ୟଶିଳ୍ପ ଭାବନା ଭାବରେ ଗୃହୀତ ହୋଇପାରେ, ଯେଉଁଥିରେ ଜୀବନକୁ ନୂତନ ଢଙ୍ଗରେ ସୃଷ୍ଟି କରାଯାଏ। ସମାଲୋଚକଙ୍କ ଦୃଷ୍ଟିରେ ଉପନ୍ୟାସ। ଡକ୍ଟର ଶ୍ରୀନିବାସ ମିଶ୍ର, ମହାକାବ୍ୟରେ ବିଲୟ ପରେ ଆଧୁନିକ କାଳର ଯୁଗୀୟ ଏପିକ୍ ହିଁ ଉପନ୍ୟାସ। ସଭ୍ୟତାର ନବଧ୍ୟାରେ ଅନିବାର୍ଯ୍ୟ ପ୍ରକାଶକ। ସମକାଳୀନ ସାମାଜିକ ଜୀବନର ବାସ୍ତବ ଓ ବିଶ୍ୱସ୍ତରୀୟ ଶିଳ୍ପକାଳୀନ ଉପନ୍ୟାସ ମଧ୍ୟରେ ମାନବିକ ଅନୁଭୂତି ଓ ଅଭିଜ୍ଞତାର ବିଚିତ୍ର ରୂପ ଅଙ୍କିତ ହୁଏ। ଅଧ୍ୟାପକ ତାରିଣୀ ଚରଣ ଦାସ କ'ଣ କହୁଛନ୍ତି? ଗଦ୍ୟ ମଧ୍ୟରୁ କେନ୍ଦ୍ର କରି ଜୀବନ ଏବଂ ଜଗତର ବିଶ୍ଳେଷଣ କରୁଥିବା କଳାତ୍ମକ ରଚନା ନାମ ହିଁ ଉପନ୍ୟାସ। ସମାଲୋଚକ ଡକ୍ଟର ବାଉରୀ ବନ୍ଧୁବର, ଉପନ୍ୟାସ ହେଉଛି ଏକ ସୃଜନଶୀଳ ସୃଷ୍ଟି ବା ନିର୍ମାଣ କଳା, ଯାହା ଭାଷା ମଧ୍ୟରେ ଜୀବନକୁ ଦେଖାଏ, ବିଶ୍ୱକୁ ଦେଖେ, ଜୀବନର ସ୍ୱର ବିଶ୍ୱର ନିତ୍ୟ ନିରୂପଣ କରେ। ଏହା ଜୀବନ ପରି ଦିଗନ୍ତ ବିସ୍ତାରୀ। ଜୀବନ ନିତ୍ୟଦିନ ପରିବର୍ତ୍ତନ ବହୁ ବିଚିତ୍ର, ଏହାର ସ୍ୱୟଂ ସମ୍ପୂର୍ଣ୍ଣ। ଅଧ୍ୟାପକ ପଠାଣି ସାମନ୍ତ କ'ଣ କହୁଛନ୍ତି? ଉପନ୍ୟାସ ଏହି ମାଟି ଗୁଡ଼ି ସଂସାର କାହାଣୀକୁ ରୂପାନ୍ତର କରେ। ସାହିତ୍ୟ ସଂସାରର ଉପନ୍ୟାସ ଅତ୍ୟନ୍ତ ଜୀବନଧର୍ମୀ ହୋଇଥିବାରୁ ତାହା ଅତ୍ୟନ୍ତ ଲୋକପ୍ରିୟ ଏବଂ ପ୍ରଭାବଶାଳୀ କଳା ଭାବରେ ଗୃହୀତ ହୋଇଛି। ଅଧ୍ୟାପକ ଡକ୍ଟର ବୈଷ୍ଣବ ଚରଣ ସାମଲ କ'ଣ କହିଛନ୍ତି ଉପନ୍ୟାସ ନେଇ? ଆଧୁନିକ ଯୁଗରେ ଉପନ୍ୟାସ ଏକ ସଂଖ୍ୟାଲଘୁ କର୍ମକଳା ହେଲେ ହିଁ ଜୀବନର ସମତଳ ବାସ୍ତବତାର ପ୍ରତିକ୍ରିୟା ଅନ୍ତଃସ୍ଥଳ ଥିବା ଅବତଳନକୁ ସ୍ୱରୂପ ଉଦ୍ଘାଟନ କରିବା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସାଧାରଣତଃ ଆଜି ଆମର ଏଠି ଉପନ୍ୟାସର ପ୍ରସଙ୍ଗଟି ସରିଛି। ଧନ୍ୟବାଦ।